ଗୋଟେ କଥା ଜାଣିଛନ୍ତି, ଏଠି ଶାଶୁ ଶ୍ୱଶୁରଙ୍କର ସେବା ସ୍ତ୍ରୀ କରିବ, ନଣନ୍ଦ ଦିଅରଙ୍କର ଭଲ ମନ୍ଦ ସ୍ତ୍ରୀ କରିବ, ସ୍ୱାମୀର ଯତ୍ନ ସ୍ତ୍ରୀ କରିବ, ପିଲାମାନଙ୍କର ଲାଳନ ପାଳନ ସ୍ତ୍ରୀ କରିବ, ଅତିଥି ବନ୍ଧୁ ଚର୍ଚ୍ଚା ସ୍ତ୍ରୀ କରିବ, ଘରର ସମସ୍ତ ଦାୟିତ୍ୱ କର୍ତ୍ତବ୍ୟ ସ୍ତ୍ରୀ ତୁଲେଇବ। ତଥାପି କିଛି ପଣ୍ଡିତ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଗଧ, ମୂର୍ଖ, ତୁ କଣ ଜାଣିଛୁ ଦୁନିଆ ବିଷୟରେ ନାନାଦି କଟୁ କଥା ଶୁଣେଇଥାନ୍ତି। ତ ସେଇ ସ୍ୱାମୀ ମାନେ କଣ ଭାବିକି କଣ ଚିନ୍ତା କରିକି ନିଜ ସ୍ତ୍ରୀକୁ ଏତେ ସବୁ ଦାୟିତ୍ୱ କର୍ତ୍ତବ୍ୟ ଦେଇଥାନ୍ତି? କଣ ଠିକ କହିଲେ ନା? ଭାଙ୍ଗି ଗଲେ ଯୋଡ଼ି ହୁଏ ନା ଧରି